ମାଉସୀ ନମସ୍କାର। ନମସ୍କାର। ତମର ତ ନାତୁଣୀ ହେଇଛି, ଖୁସି ତ? ମିଠା ଦିଅ। ଆରେ ମିଠା ତ ନିଶ୍ଚୟ ଖାଇବ। ବୋହୂ ଆଉ ନାତୁଣୀ ଭିତର ଘରେ ଅଛନ୍ତି। ଆ ମା। ଭାଉଜ, କଣ ଖବର? ଦିଦି ନମସ୍କାର। ସବୁ ଭଲ ତ? ତମ ଦେହ କେମିତି ଅଛି? ଚାଲ ଦେଖିବା। ଗୃହ ପରିଦର୍ଶନ ସମୟରେ ପ୍ରସୂତି ମାର ସ୍ୱାସ୍ଥ୍ୟାବସ୍ଥା ଜାଣିବା ନିମନ୍ତେ ବିଭିନ୍ନ ପ୍ରକାର ଲକ୍ଷଣ ଗୁଡ଼ିକୁ ଆମେ ପରୀକ୍ଷା କରିଥାଉ, ଯେମିତିକି ଯୋନିରୁ ଅଧିକ ରକ୍ତସ୍ରାବ ହେବା, ମୁଣ୍ଡ ବୁଲେଇବା, ଜ୍ୱର ହେବା, ଶରୀରରେ ପୀଡ଼ା ବା ଯନ୍ତ୍ରଣା ଅନୁଭବ କରିବା, ପରିସ୍ରା କରିବା ସମୟରେ କଷ୍ଟ ଅନୁଭବ କରିବା ଓ ବାତ ମାରିବା ଇତ୍ୟାଦି। ଆଲୋ ମା, ଏତେ ସବୁ କଥା ଅଛି, ମୁଁ ତ ଜାଣିନଥିଲି। ହଁ ମାଉସୀ, ଏହା ବ୍ୟତୀତ ଶିଶୁର ସ୍ୱାସ୍ଥ୍ୟ ମଧ୍ୟ ପରୀକ୍ଷା କରିବା ଆବଶ୍ୟକ। ସେଥିପାଇଁ ଗୃହ ପରିଦର୍ଶନ ସମୟରେ ଆମେ ନବଜାତ ଶିଶୁର ମଧ୍ୟ ସ୍ୱାସ୍ଥ୍ୟର ଯତ୍ନ ନିମନ୍ତେ ବିଭିନ୍ନ ପ୍ରକାରର ଲକ୍ଷଣ ଗୁଡ଼ିକ ପରୀକ୍ଷା କରିଥାଉ। ଓ। ଏଇ ଯେମିତି ନବଜାତ ଶିଶୁର ଅଙ୍ଗଭଙ୍ଗୀ, ଶରୀରରେ ଚଞ୍ଚଳତା, ନିଶ୍ୱାସ ପ୍ରଶ୍ୱାସର ସ୍ଥିତି, ଶରୀରର ତାପମାତ୍ରା ଓ ରଙ୍ଗକୁ ପରଖିବା, ଶିଶୁକୁ ଓଜନ କରିବା। ନବଜାତ ଶିଶୁର ଶରୀରରେ ଯଦି କୌଣସି ବିକଳାଙ୍ଗ ହେବାର ଲକ୍ଷଣ ଦେଖାଯାଉଥାଏ, ତାହା ନିରୀକ୍ଷଣ କରିବା ଆବଶ୍ୟକ। ଆଚ୍ଛା ଆଚ୍ଛା। ଶିଶୁର ଓଜନ ମାପି ତାହାକୁ ଏମ୍ସିପି କାର୍ଡରେ ଚିହ୍ନଟ କରି ଦର୍ଶେଇବା, ଶିଶୁ ଜନ୍ମର 1 ଘଣ୍ଟା ମଧ୍ୟରେ ଯଥାଶୀଘ୍ର ସ୍ତନ୍ୟପାନ କରାଯାଇଛି କି ନାହିଁ ଏବଂ କେବଳ ସ୍ତନ୍ୟପାନ ହୋଇଛି କି ନାହିଁ ତାହା ଜାଣିବା, ନବଜାତ ଶିଶୁଟିର ଜଣ୍ଡିସ୍ ଅବସ୍ଥା ଜାଣିବା ନିମନ୍ତେ ଶିଶୁଟିର ଆଖି, ହାତ ଓ ପାଦକୁ ଦେଖି ହଳଦିଆ ଦିଶିବାର ଲକ୍ଷଣକୁ ଦେଖିବା, ଶିଶୁଟିର ନାଭିନାଡ଼ର ଅବସ୍ଥା ପରୀକ୍ଷା କରିବା ଏବଂ ଚର୍ମରେ କିଛି ଫଳିଯିବା ଭଳି ଲକ୍ଷଣକୁ ଭଲ ଭାବେ ଦେଖିବା ଆବଶ୍ୟକ। ଆଚ୍ଛା ଆଚ୍ଛା। ଏପରିକି ଶିଶୁର ଟୀକାକରଣ ସମ୍ବନ୍ଧରେ ବୁଝାଇବା ଆମ ଆଶା ଦିଦିମାନଙ୍କର ଦାୟିତ୍ୱ ମଧ୍ୟ। ଆଉ ପିଲା କ୍ଷୀର ଖାଇବା ସମ୍ବନ୍ଧୀୟ କିଛି କହିଲେନି ତ? କହୁଛି ଭାଉଜ। ଶିଶୁକୁ ଆଦୌ ବୋତଲରେ କ୍ଷୀର ନ ଖୁଆଇ କେବଳ ସ୍ତନ୍ୟପାନ କରାନ୍ତୁ। ଶିଶୁଟି କିଭଳି ପ୍ରକାର ସ୍ତନ୍ୟପାନ କରୁଛି ତାହା ମଧ୍ୟ ସଠିକ୍ ଭାବେ ନିରୀକ୍ଷଣ କରିବା ଆବଶ୍ୟକ। ଏଇ ଯେମିତିକି ମାର ସହାୟତାରେ ଶିଶୁଟି ସଠିକ୍ ଭାବେ ମା ଆଡ଼କୁ ମୁହଁ ବୁଲାଇ ରହିଛି କି ନାହିଁ, ଶିଶୁର ଥୋଡ଼ିଟି ସ୍ତନରେ ସ୍ପର୍ଶ କରିଛି କି ନାହିଁ, ଶିଶୁର ଓଠ ବାହାରକୁ ମୋଡ଼ି ହେଇ ରହିଛି ନା ନାହିଁ, ଏହାକୁ ନିରୀକ୍ଷଣ କରିବା ସହ ସଠିକ୍ ଭାବେ ସ୍ତନ୍ୟପାନ କରାଇବା ଆବଶ୍ୟକ। ଶିଶୁଟିକୁ ଖୁଆଇ ସାରିବା ପରେ ତୁମ କାନ୍ଧରେ ପକାଇ ଶିଶୁ ପିଠିରେ ଥାପୁଡ଼େଇବା ଆବଶ୍ୟକ। ଆଚ୍ଛା ଦିଦି, ଏତେ ସବୁ କଥା ତ କହିଲ, ହେଲେ ୟା ଛଡ଼ା ଆଉ କିଛି ଗୁରୁତ୍ୱପୂର୍ଣ୍ଣ କଥା ତ ନିଶ୍ଚୟ ଥିବ? ଠିକ୍ କହିଲ ଭାଉଜ, ଭଲ ହେଲା ପଚାରିଲ। ଶୁଣ, ଯଦି ଶିଶୁଟି ମା କ୍ଷୀର ଟାଣି ପାରୁନଥିବ କିମ୍ବା ଖାଉନଥିବ, ଶିଶୁ ଯଦି ନ କାନ୍ଦେ, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରେ, ଯଦି ଝାଡ଼ାରେ ରକ୍ତ ପଡ଼ୁଥାଏ, ଶରୀରର ତାପମାତ୍ରା ବଢ଼ିଗଲେ ବା କମିଗଲେ, ଯଦି ହାତ ପାପୁଲି ଓ ପାଦ ହଳଦିଆ ଦେଖାଯାଏ, ଯଦି ଶିଶୁ ନିସ୍ତେଜ ବା ଅଚେତ ହେଲା ପରି ଲାଗୁଥାଏ, ଯଦି ବାତ ମାରୁଥାଏ, ଜନ୍ମର 48 ଘଣ୍ଟା ମଧ୍ୟରେ ପରିସ୍ରା ନ ହେଲେ ବା 24 ଘଣ୍ଟା ମଧ୍ୟରେ ଝାଡ଼ା ନ ହେଲେ, ଏହିସବୁ ବିପଦ ଲକ୍ଷଣ ଗୁଡ଼ିକ ଦେଖାଦେଲେ ତୁରନ୍ତ ସ୍ୱାସ୍ଥ୍ୟକର୍ମୀଙ୍କ ସହ ଯୋଗାଯୋଗ କରିବ ଓ ଆବଶ୍ୟକ ପଡ଼ିଲେ ଏସ୍ଏନ୍ସିୟୁ କୁ ନବ। ଏବଂ ଶେଷରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ିକ ଆମେ ନିଶ୍ଚୟ ମନେ ରଖିବା। କଣ? ମା ଓ ନବଜାତ ଶିଶୁକୁ ବାହାର ଲୋକଙ୍କ ଠାରୁ ଦୂରେଇ ରଖନ୍ତୁ ଓ ଶିଶୁକୁ ଧରିବା ପୂର୍ବରୁ ନିଜ ହାତକୁ ଭଲ ଭାବରେ ଧୋଇ ପରିଷ୍କାର କରନ୍ତୁ। ଶିଶୁକୁ ଓଜନ କରିବା। ଅତି କମ୍ ଓଜନର ଶିଶୁଟି ଜନ୍ମ ହୋଇଥିଲେ ବା ଲୋ ବର୍ଥ ୱେଟ୍ ହୋଇଥିଲେ ତାହାକୁ କଙ୍ଗାରୁ ମଦର କେୟାର ଦ୍ୱାରା ଉଷୁମ ରଖନ୍ତୁ। ଶିଶୁକୁ ପରିଷ୍କାର ଓ ଉଷୁମ କପଡ଼ାରେ ଧରନ୍ତୁ। ଆଚ୍ଛା ଆଚ୍ଛା, ଏତେ ସବୁ କଥା ଅଛି। ଯା ହଉ, ତମେ ଆମକୁ ସାବଧାନ କରେଇଦେଲ। ହଉ ତାହେଲେ ମୁଁ ଆସୁଛି। ଏଇସବୁ କଥା ମାନି ଚଳିଲେ ଉଭୟ ମା ଓ ଶିଶୁ ସମ୍ପୂର୍ଣ୍ଣ ସୁସ୍ଥ ରହିବେ। ହଉ ଦିଦି। ଶିଶୁର ଜନ୍ମ ପରେ 42 ଦିନ ମଧ୍ୟରେ ଗୃହ ସ୍ତରରେ ନବଜାତ ଶିଶୁର ଯତ୍ନ ନିମନ୍ତେ ଆଶା ଦିଦି ସେହି ଘରକୁ 6ରୁ 7 ଥର ପର୍ଯ୍ୟନ୍ତ ପରିଦର୍ଶନ କରିଥାନ୍ତି। ମା ଓ ଶିଶୁ ଉଭୟଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ପରୀକ୍ଷା ମଧ୍ୟ କରିଥାନ୍ତି। ବିଶେଷ କରି ଡାକ୍ତରଖାନାରେ ଶିଶୁଟିର ପ୍ରସବ ହୋଇଥିଲେ ଆଶା ଦିଦି ସମୁଦାୟ 6 ଥର ଗୃହ ପରିଦର୍ଶନ କରିଥାନ୍ତି, ଯଥା ଜନ୍ମରୁ 3, 7, 14, 21, 28 ଓ 42 ଦିନ। ସେହିଭଳି ଯଦି ଘରେ ପ୍ରସବ ହୋଇଥାଏ ସମୁଦାୟ 7 ଥର, ଯଥା ଜନ୍ମର ପ୍ରଥମ ଦିନ, ତୃତୀୟ ଦିନ, ସପ୍ତମ ଦିନ, 14ତମ ଦିନ, 21ତମ ଦିନ, 28ତମ ଦିନ ଏବଂ 42ତମ ଦିନ ଗୃହ ପରିଦର୍ଶନ କରିଥାନ୍ତି।